Halo Ben, nama YouTube channel aku Kakak Kanal sih. Kalian tuh aja deh kira. Selain ukur ekonomi sih, kalau mereka testing kurang. Kalau aku tuh video aku nggak mau deh kiri. Mau channel saya video aku nggak boleh lagi deh. Kalau share kali ya, subscribe kali ya, like kali ya. Jadi kamu aku. Kalian tapi grinding orang buat anak kau sih. Ya grinding mau apa ya deh. Ya aku pernah kata itu. Kalau kamu pura video deh kira. Kami ti style kok YouTube deh search kurang sih. Kami ti sama mereka test kurang aja. Emiti fly upre sonmai ka mane hitting re chipaja amra hitting machine re chile bandu hitting machine re eta machine re door podi da pore se gorom re lagi jibo 18 wala bartan bartan 18 wala jibo bartan athabi quantity hisab re pakebe gote door re harari 1.5 liter 2 liter lagi au jota ta gute paniya mane asibo gute plastic re se plastic paniya re ebha taniya pe podio pura patla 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 hi mariya pe podio patla patla normal le jaldi sukhi ban to bartan starting to hei jai ki bartan আমরা প্রস্তুত করি পুরা পুরা পাতলি মারি গেল এটি পাতলা নমাইলে সেটি সত্যি মানে কি টাইম লাগবে তো যেহেতু তো অধিক মাইলে বি ভালো সে লাগিব নি কম মাইলে গছে লাগিব সেবা মিডিয়াম হিসাবে মারি গেল এটা আমরা এই মাইকা আছে ତାପରେ ପଡିବ ଯେ କାଗଜଡା ଭାଜୁ ମାରିଲା ପରେ ପୁରା ପତଳା କି ଅଠା ମରା ହେଇଛି ମାନେ ତଥାପି ସେଇଭଳିଆ ଲାଗିବା ଦରକାର କି ମାନେ ଫୁଟୁ ଟିକେ ଗ୍ୟାପ୍ ହୋଇଯିବ ଗ୍ୟାପ୍ ବିନା ଛାଡ଼ିବା ଦରକାର ଗ୍ୟାପ୍ ଦେଖିକି ବି ଅଠା ମାରିବେ ମାନେ ପୁରା ଡୋର୍ରେ ଅଠା ଲାଗିବାର ଅଛି ନ ଲାଗିଲେ ତମେ ଛାଡ଼ି ଯାଇପାରିବ ଭାଙ୍ଗିଯାଇପାରେ ମାଇକା ପଡ଼ିଗଲା ଇଏ ପୁରା ସାଇଜ୍ରେ କଟା ହେବ କଟା ହେଲା ପରେ ଆପଣଙ୍କୁ ମୁଁ ବର୍ତ୍ତମାନ ରେଡ଼ି ହେଇଗଲା ବର୍ତ୍ତମାନ କଟା ହେବା ଠିକ୍ ଅଛି ଆମର ଏଇଭଳିଆ ଫାଇଲ୍ ସାଇଜ୍ରେ ଫାଇଲ୍ ଆସୁଛି ହାର୍ଡ଼ ଫାଇଲ୍ ଆସୁଛି ହାର୍ଡ଼ ଫାଇଲ୍ ସାଇଜ୍ରେ ଏକ କଟା ହେବ ବର୍ତ୍ତମାନ ହେଉଛି କାଟିକରି ବି ପ୍ରସେସ୍ ଅଛି ଟିକେ ଯଦି ହାଲକି ମାରି ବସ କଟିବ ନହେଲେ ଭାଙ୍ଗି ଯାଇପାରେ ଭାଙ୍ଗିଗଲା ମାନେ ପ୍ରୋବ୍ଲେମ୍ ପୁରା ଡୋର୍ ବର୍ତ୍ତମାନ କଟା ବି ସରିଯାଇଛି ବର୍ତ୍ତମାନ ଖାଲି ମେସିନ୍ରେ ପଡ଼ିବା ପାଇଁ ବାକି ହେବ ଏଇ ଯେଉଁ ମେସିନ୍ ଅଛି ଏଇ ମେସିନ୍ରେ ଆମର ମାଲ୍ କରିବୁ ମେସିନ୍ରେ ବର୍ତ୍ତମାନ ମାଲ୍ ପଡ଼ିବ ମେସିନ୍ରେ ଦେଖନ୍ତୁ ମାନେ ଏଇଆ ମେସିନ୍ ଯେଉଁ ଅଛି ମେସିନ୍ ବି ଆପଣଙ୍କୁ ମୁଁ ଦେଖାଉଛି ମେସିନ୍ରେ ଦେଖନ୍ତୁ ପୁରା ବଡ଼ ଲାଗିଛି ଭିତରେ କଲ୍ ବି ଲାଗିଛି ତ ଏଇ ଯେଉଁ ଫିଟିଂ ଦେଉଛି ଏଇ ଟିଙ୍ଗ୍ରେ ଶୁଖିଯାଉଛି ଆମର ବର୍ତ୍ତମାନ ଖୋଲା ହେଇଗଲା ଆମର ଏଇଟା ଏଇଟା ହେଲା ଦେଖନ୍ତୁ ମେସିନ୍ଟା ଏଇ ଯେଉଁ ତା'ର ଯେଉଁ ହାୱାଟା ଏ ହାୱାଟାକୁ ଟାଣିକି ପୁରା ବସାଉଛି ଏଇ ମେସିନ୍ଟା ମେସିନ୍ଟା ଆମେ ବନ୍ଦ କରିଦେବା ବର୍ତ୍ତମାନ ଡୋର୍ ବର୍ତ୍ତମାନ ରେଡ଼ି ଗୋଟେ ପଡ଼ିଥିଲା ଗୋଟେ ରେଡ଼ି ହେଇଛି ଡୋର୍ ବର୍ତ୍ତମାନ ଡୋର୍ରେ ଦେଖିବା ଏବେ ଦେଖନ୍ତୁ ପୁରା କେତେ ବଢ଼ିଆ ଡୋର୍ ବାହାରିଛି ଡୋର୍ ବର୍ତ୍ତମାନ ପଡ଼ିଗଲା ବର୍ତ୍ତମାନ ପଡ଼ିଗଲା ବର୍ତ୍ତମାନ ତା'ପରେ ଆମର ଏଇଟା ପଡ଼ିବ କପଡ଼ାଟା ଗୋଟେ ଅଛି କପଡ଼ା ଟାଇପ୍ର ଏଇଟା ଗୋଟେ ଏଇଟା କୁହାଯାଏ ଭେକୁମ୍ ପନି ବୋଲି କୁହାଯାଏ ଭେକୁମ୍ ପନି ଆପରେ ପଡ଼ିଗଲା ପଡ଼ିଗଲା ପରେ ଏ ପ୍ରମେ ଠିକ୍ ସାଇଜ୍ରେ ନଦେଲେ ଯେଉଁ ହାୱାଟା ଟାଣୁଛି ସେ ହାୱାଟା ଲିକେଜ୍ କଲେ ଆଉ ମାଲ୍ ହେବନି ସେଇ ପ୍ଲାମ୍ପ ଗୁଡ଼ାକ ସବୁ ଲାଗିବ କାମ ଗୁଡ଼ା ସବୁ ଲାଗିଲେ ତାପରେ ମେସିନ୍ ଚାଲୁ ହବ ସବୁ ରେଡ଼ି ବର୍ତ୍ତମାନ ଟଣା ହେଇଗଲା ମେସିନ୍ ମେସିନ୍ ଏବେ ଇଣ୍ଡିଆ ହେଲା ଶୁଖିବା ପାଇଁ ଶୁଣିକା 5-10 ମିନିଟ୍ ବର୍ତ୍ତମାନ ଛଡ଼ା ହେଇଯିବ ଏ ମେସିନ୍ ବର୍ତ୍ତମାନ ଚାଲୁ ହେଇଗଲା
5 10 মিনিট পর্যন্ত পড়া হয় সকি হবেন 5 10 5 কম রে 5 মিনিট 5 মিনিট ছাড় দেবে 5 মিনিট পরে পুরো ডোর আপনার পুরো রেডি এই গটে দেখুন তো রেডি হই গছে এখন বর্তমানে ফিনিশিং করা হবে বর্তমানে ডোর পুরো রেডি হই গছে পুরো গরম দিয়ে দেব বর্তমানে গ্রাউন্ডিং রাজি বর্তমানে ফিনিশিং করা হবে Ini lakukan dua kali lagi. Terus kita berada di sana.